ଆସୁଛୁ କୋଉ ପଠି ନଦୀ ଆସିକି ଫର୍ତି ନଦୀ ଆସୁ ଫାର୍ତି ଧରି ଫେର୍ତି ଦେବି ମାଉସ କେତେ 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 ବୟସ ହେଲାଣି ଆପଣ କଣ କେତେ ବୟସ ମୋର କଣ ଚାରିଶହ କଣ ପଚାଶ ଟଙ୍କା କଣ କିଛି ନାହିଁ କିଛି ନାହିଁ ସୁବିଧା ଅସୁବିଧା ଗାଁରେ ଏଇ ଭାଇ କଥା କହୁଛି ଗାଁରେ ଆମ ଗାଁରେ ପଞ୍ଚାୟତରେ ନବୀନ ବାବୁ ଆମ ଗାଁ ବୋଲି ନୁହଁ ଇ ଓଡ଼ିଶା ସାରା ନବୀନ ବାବୁ ଲାଇସେନ୍ସ ଦେଇ ମଦ ଭାଟି ପକଉଛି ଆମ ଛୁଆ ପାଲା ପାଠ ପଢି ପାରୁଛନ୍ତି ନା ଖଣ୍ଡେ ଭଲ ପିନ୍ଧି ପାରୁଛନ୍ତି ଖାଲି ଅଙ୍ଗନବାଡି କରିଯାଇଛି ସ୍କୁଲକୁ ଛୁଆଙ୍କୁ ମାଗଣା ଦଉଛି ପାଠ ପଢଉଛି କଣ ପାଠ ପଢୁଛି ଏଇ ଅଙ୍ଗନବାଡି ଖେଳି ଖେଳିକି ଛୁଆ ହଉଛନ୍ତି ପାଠ ନାହିଁ ହଁ ସେ ବା ପାଠ ପଢୁଛନ୍ତି ଖେଳୁଛନ୍ତି ପାଠ ପଢୁଛନ୍ତି ହେଲା ମଦ କଣ ଆପଣଙ୍କ ଗାଁରେ ଭାଟି ହଁ ଭାଟି ହେଇଛି ହେଇ ସାର ଭାଟି ଦେଖେଇଦେବି ସେ ଦୁଇ ତିନିଶହ ଟଙ୍କା ତମ ସ୍ୱାମୀ ଆଇଲା ରୋଜଗାର କରି ତାର ତ ଦୁଇଶହ ଟଙ୍କା ମଦ ପିଆରେ ଗଲା ଆଉ ଶହେ ଟଙ୍କାରେ ଆମ ପରିବାର ଚଳିବ କେମିତି ନବୀନ ପଟ୍ଟନାୟକ ଆସିବ ମଦ ଭାଟି ଦେଲା ଦେଇ ସିନା ସେ ହେଲା ମଦ ଭାଟି ଯଦି ନ ଦେଇ ସିନା ସେ ହେଇଥାନ୍ତା କି ଆମେ ଯାଇ ଆଳି ବହୁତ ଚଳୁଥିଲୁ କେବେ କହୁଛନ୍ତି ଅଭିଯୋଗ କରିଥିଲୁ ଆଜି ଏଇ ଗୁଡା ହେଲା ଠୁ ଆମେ ଅଭିଯୋଗ କଲୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ କେବେ ଦେଖିଛନ୍ତି ନବୀନ ପଟ୍ଟନାୟକ ଦେଖି ନାହିଁ ମୁଁ ସେ ଫଟୋରେ ଦେଖୁଛି ଟିଭିରେ ହଁ ଦେଖୁଛି ସେ ଫଟୋରେ ତ ଟିକେ ଦେଖୁଛି ଘଟ କଣ ଦେଖିଲିନି କୋଉଠି ଆମ ଓଡିଶା ଗଲେଣି କଣ ଛୁଆ ଦିନେ କହୁଥିଲେ ଆସିଥିଲା କଣ ବର୍ଷଣା ମୁଁ ଜାଣିନି କୋଉଦିନ ସେ ବର୍ଷଣା ଭେଟିଥିଲେ ନାଇଁ ମା ଏତେ ଲୋକ ହେଇଯିବେ କୋଉଠି ଯାଇପାରିବି ସେ ତା କଥା ଯାଇଥିଲେ ଆପଣ କଣ ପଚାରିଥାନ୍ତେ ଏଇ ପାନୀୟ ଜଳ ସୁବିଧା ଯୋଉ ଆଉ କହିନାହାନ୍ତି ଆମ ଗାଁରେ ଯାହା ହଉଛି କହିନାହାନ୍ତି ଆଉ ଯାହା ଭେଟ ପାଇବି ସେ ମୁଁ କାଇଁ ଯିବି ଏଥର ପୁଣି ସେଇ ନବୀନ ପଟ୍ଟନାୟକ ଭୋଟ ଦେବେ ନା କାହାକୁ ଦେବିନି ସୁବିଧା ହେଲେ ତ ଦେବି ନହେଲେ ନାଇଁ ମଦ ଭାଟି ଟିକେ ଆମର ପାଣି ଦରକାର ଆମ ଗାଁରେ ଘର ଦ୍ୱାର ନାହିଁ ନା କଣ ଦେଖୁଛ ଭାଇ ସେ ଝୁମ୍ପୁଡି ବଣ ଆଉ ସେ ଝୁମ୍ପୁଡି ବଣ ଦେଖିକି ଯାଉଛ ଆଉ ନବୀନ ପଟ୍ଟନାୟକ ଏଥର ତାଙ୍କ ପ୍ରତିନିଧିକୁ ଭୋଟ ମାଗିବା ପାଇଁ ପଠେଇବେ ଆସୁଛୁ କୋଉ ପଠି ନଦୀ ଆସିକି ଫର୍ତି ନଦୀ ଆସୁ ଫାର୍ତି ଧରି ଫେର୍ତି ଦେବି ହଁ ଯେ ସାଙ୍ଗ ସାହିରେ ପଶୁ ନାହିଁ ଦେଲେ ଅମର ଶତପଥୀ ହେଲା ପଚିଶ ବର୍ଷ ସିଏ ରହିଛି ସିଏ କହୁଥିଲେ ଆମ ସାଇକି ଆଇଛି କେବେ ଆସିନି ଆସିଛି ଯଦି ସିଆଡ଼େ ସେଇ ରାସ୍ତା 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 ସେ ଉପରେ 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 ଯିବ ଚୋରଟା ଅମର ଶତପଥୀ ନା ତତେ ଦେଖିନୁ ଆଉ କେମିତି ଆଉ ଏଥର ପୁଣି ଆଉ ଜଣେ ଛିଡ଼ା ହେଇଛନ୍ତି ବର୍ଷା ମ୍ୟାଡମ ତାକୁ ତ ଦେଖିନି କେମିତି ତା ରୂପା କଥା କେମିତି କଣ ମୁଁ ଜାଣିନି ଅମର ଶତପଥୀ ଏତେ ଥର ବିଧାୟକ ରହିଲେ ପାଞ୍ଚ ବର୍ଷ କେବେ ନାଇଁ ନାଇଁ ଆସିବ ଯଦି ସାର ମଠରେ ବସିବେ ସେ ସାର ଯିବ ଯାହାର ଆମେ ବୁଝେ ନାହିଁ ତାଙ୍କର ତ ସାଙ୍ଗସାଥି ଅଛନ୍ତି ହାତରେ କାନ୍ଧରେ ହାତ ପକେଇବେ ଚାଲିବେ ସିଆଡ଼େ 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 ତାଙ୍କ ସିଆଡ଼େ କହିବେ ତମ କଥା କହିବେ କାରଣ ତମ କଥା କହିଛ କହିଛ କରିଦେଇଛନ୍ତି ଆଉ ହଁ ସରକାର ତ ଏ ବର୍ଷ ଚେଞ୍ଜ ଯଦି ଇଏ ନ କରିବ ସୁବିଧା ପାଇଁ ଆମେ କହୁଛୁ ଇଏ ଯଦି ଆସିଲେ ସୁବିଧା ଯଦି କରିବ ତାହେଲେ ଭଲ ଯଦି ନ କରେ ସେ ଚେଞ୍ଜ ଆଉ ତ ସରକାର ରଖିବୁନି ଆମ ସାରି ପୁରେଇ ଦେବୁନି ଆଉ ଆମେ ତ କିଛି ନା କହି ସରକାର ରହିବ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।